ଜୟ ଜଗନ୍ନାଥ ସାଙ୍ଗମାନେ ଆମେ ଚାଲୁ ଏବେ ପଞ୍ଚଲିଙ୍ଗେଶ୍ୱର ଚାଲୁ। ମୋ ପୁଅ କେମିତି ଦୌଡ଼ୁଛି ବା ବିଜୁଳି ଭଳିଆ ଦୌଡ଼ି ପଡ଼ୁଛି ଆଗେ ଆଗେ। ମୋ ଶଳା ବି ଯାଉଛନ୍ତି, ମୁଁ ଚଳିପାରୁନି ସେଠି ଧୀରେ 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 ବି କାମ କରୁଛନ୍ତି ସେଠି। ଆମେ ଧୀରେ ଧୀରେ ଚାଲୁ। ମୋ ପୁଅ ଦେଖ କେତେ ବାଟ ପଡ଼ୁଛି, ବାବା ଟିକେ ରହିଯା, ସିଏ କାହିଁକି ଶୁଣିବ, ତାକୁ ଆବାଜ ଫାବାଜ କିଛି ଆସୁନି, ସେତେବେଳେ ଚଢ଼ିକି ଚାଲିଯାଇଛି, ମୁଁ ଚଢ଼ିପାରୁନି। ଆମେ ଚାଲୁ ଏବେ ଆଗକୁ ଆଗକୁ, ମାନେ ପଞ୍ଚଲିଙ୍ଗେଶ୍ୱର ଆସିବ ପ୍ରଥମ ଥର ଚଢ଼ି ଚଢ଼ି ଚାଲୁ। ୱାଓ କି ଭିଉ ମସ୍ତ ଆସୁଛି। ମୋ ଶଳା ଟିକେ ଥକି ପଡ଼ିଲେ ଠିଆ ହେଇପଡ଼ିଲେ, ମୋ ପୁଅ ଯାଇକି ଆଗରେ ଠିଆ ହେଇଛି, ସେଠୁ ଫେର ଆମେ ଚାଲୁ। ସବୁ କେତେ ମାନେ ଆସୁଛନ୍ତି, ସବୁ ଭଲ ଭଲ ସବୁ ଏଠିକାର ସବୁ ହିରୋଇନ୍ ସବୁ ଆସୁଛନ୍ତି। ଆମେ ଚାଲୁ ଦେଖ ୱାଓ ଝରଣା ଝରଣା ପୁରା ଏକ୍ସାଇଟେଡ଼ ପୁରା, ମାନେ ଦେଖିନଥିଲି, ମାନେ ଏତେ ସୁନ୍ଦର ଲାଗିଲା ଦେଖିବା ପାଇଁ, ମାନେ ସେ ଜାଗାରୁ ମନ ଛାଣି ଆସିବା ପାଇଁ। ଆମେ ଚାଲୁ, ବାଇକ୍ ନେଇ ଯାଇଥିଲୁ, ମୋ ଶଳା ତାଙ୍କର ହେଲମେଟ୍ ଧରିକି ଯାଉଛନ୍ତି। ଫେର ଚାଲୁ ଆଗକୁ ଆଗକୁ ଆଗକୁ, ଟିକେ ସାଇଡ଼୍ ଦିଅ ଭାଇ, ଆମେ ଚାଲୁ। ହେ ଯାଇ ପହଞ୍ଚିଲୁ ଆଗରେ। ଚାଲେ ମାମୁଁ କ'ଣ କେତେବେଳେ ଯାଉଛନ୍ତି ଆଗରେ, ମୋର କ୍ୟାମେରା ଧରିକି ପଛକୁ ଚାଲିଛି। ହେଇ ଆଗକୁ ଚାଲୁ ଚାଲୁ ଭାଇ, ମାନେ ସାଙ୍ଗମାନେ କ'ଣ କହିବି, ଏତେ ମାନେ କଷ୍ଟ ହେଲାଣି ମୋତେ ଚାଲି ଚାଲିକି। ଦେଖିବା ବେଶୀ ଥକିଗଲେ ଫେଟିଆ ହେଇଗଲେ। ଚାଲୁ ଚାଲୁ ଦେଖିଲୁ ବାବା ମହାରାଜ, ନନ୍ଦୀ ମହାରାଜ ଦେଖ କେମିତି ଅନେକ ନନ୍ଦୀ ମହାରାଜ ଚାଲିଛନ୍ତି। ଚାଲୁ ସାଙ୍ଗମାନେ ଆଗକୁ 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 ଚାଲୁ। ମୋ ପୁଅ ତାର କିଛି ହଉନି, ତାର ସେ ଚାଲିଛି ଷେଣ୍ଢ, ସେ ତ ଚାଲିଛି। ମୁଁ ପୁରା ଥକି ଯାଇଛି। ଏବେ ଜୋତା ଷ୍ଟାଣ୍ଡ ପଳାଇଲୁ, ଜୋତା ଷ୍ଟାଣ୍ଡରେ ଜୋତା ରଖିବୁ, ଗୋଟେ ଦେଖି ଭଲ ରଖିବୁ, ଚେଚାରି ହେଇଯିବ। ରଖିବୁ ସମସ୍ତେ ବୁଲ ଫୁଟ ଲାଗି ମୋ ଜୋତା ମୁଁ ଦେଲି। ଏଠି ଦେଖିଲା ବେଳକୁ ପାଣି ପୁରା ପୁରା ଝରଣା ଟିକେ ଝରୁଛନ୍ତି, ଝରୁଛି ବଢ଼ିଆ ଲାଗୁଛି। ଏଠି ଏଠି ଟିକେ ବୁଲିବ ଲାଗି ଟିକେ ଇଏ କରିଦେଇକି ଫେର ଆଗକୁ ଚାଲୁ। ଏଠି ଦେଖିବା, ଏଠି ଜୋତାଟା ଠିକ୍ ଠାକ୍ ରହିଲା, ତାକୁ ଟିକେଟ୍ଟା ଦେଲୁ, ଜୋତା ଷ୍ଟାଣ୍ଡରେ ଟିକେଟ୍ଟା ତୋଳ କରିକି ଆଣିଥିଲୁ। ଚାଲୁ ଏବେ ଉପରକୁ ଚାଲୁ ଏବେ। ଫେରେ ଆଉ ଆଗକୁ କରିପାରିଲୁନି ଭିଡ଼ିଓ, ଖାଲି ଫଟୋ ଉଠିକି ଆଣୁ, ତାପରେ ତଳକୁ ବୁଲିଲା ବେଳେ ଦେଖିଲା ବେଳକୁ ପୁରା ବଢ଼ିଆ ଲାଗୁଛି ଭିଉ, ଏତେ ସୁନ୍ଦର ଲାଗୁଛି। ଆମେ ଚାଲୁ, ମୋ ପୁଅ ତାର ସେପଟ ଇଏରେ ଚାଲିଛି, ମୁଁ ମୋର ଆମେ ଶଳା ଥକିଗଲୁ ପୁରା ବସିଯାଇଛନ୍ତି। ତଳଟା କେମିତି ଦେଖାଯାଉଛି ସିନେରୀ, ମାନେ ଫେର ଚାଲେ ଆଉ ଚାଲୁ ଏବେ ତଳକୁ ଲାଗି ଠାକୁର ଦର୍ଶନ ସରିଯାଇଛି। ଗୋଟେ ଇଣ୍ଟରେଷ୍ଟିଂ କଥା, ଆମେ କଦଳୀ ନେଇକି ଯାଇଥିଲୁ ଘରୁ, ମାନେ ବାଟରେ ଖାଇବନି, କିନ୍ତୁ ସେଟା ଦେଖ ଠାକୁରଙ୍କର ଇଏ ନା, ଖାଇପାରିଲୁ, ତାକୁ ବି ନେଇକି ପଇସା କରିକି ନେଇକି ଯାଇଲୁ। ଚାଲ ଏବେ ତଳକୁ। ମୋ ପୁଅ ଖାଲି ଗାଡ଼ି ହେଇଯାଉଛି, ଏଠି ବାବା ବସିଛନ୍ତି ଗାଡ଼ି ପାଇଁ, ଗାଡ଼ି ପୁରା ଟୋଟାଲ୍ ଏକ୍ସାଇଟେଡ଼ ଅଛି, ପୁରା ମାନେ ଗାଡ଼ି କିଣିବ, ଯେମିତି ହବ ଗାଡ଼ି କିଣିବ, ସେଥିପାଇଁ ସେ ଦୌଡ଼ିକି ଯାଉଛି। ଚାଲ ଏବେ ଆଗକୁ ଆଗକୁ। ମୋ ଶଳା ଥକି ଯାଇଛି, ମୋ ପୁଅ ବି ଥକିଆ ହେଇଯାଇଛି, କିନ୍ତୁ କ'ଣ କରିବା, ସେ କହିପାରୁନି, ସେ ଛୋଟ ଛୁଆ, ତାର ସେ ଚଲେଇଛି ଆଉ। ଫେର ଥକିଗଲା ମୋ ଶଳା, ଦେଖୁଛି ଝରଣା ଦେଖୁଛି। ଆଗକୁ ଆଗକୁ ଚାଲୁ। ଫେର ଆମେ ଯାଇ ପହଞ୍ଚିଗଲୁ ତାଙ୍କ ପାଖରେ। ବାଉ କେତେ ସୁନ୍ଦର ଲାଗୁଛି ଝରଣା, ତାପରେ ଏଠି ବହୁତ ସୁନ୍ଦର ଲାଗୁଛି ଦେଖିଲା ବେଳକୁ, ମାନେ ମୋତେ ଏତେ ସୁନ୍ଦର ଲାଗିଲା ଦେଖିବା ପାଇଁ। ଦେଖୁ ତାପରେ ସେଠୁ ଆମେ ଯାଇକି ଗୋଟେ ଜୋତା ଷ୍ଟାଣ୍ଡ ପାଇଁ କାଟିଥିଲୁ, ସେଠୁ ଆସିକି ଦେଖିଲୁ ଆମର ପଛକୁ ବୁଲିକି ଦେଖିବୁ ପଞ୍ଚଲିଙ୍ଗେଶ୍ୱର ଲେଖା ହେଇଛି। ଶିବ ପାର୍ବତୀ ଅଛନ୍ତି, ବହୁତ ସୁନ୍ଦର ଲାଗୁଛି ଜାଗା। ମାନେ ମୋ ଶଳା ହସି ହସିକି ଆସୁଛନ୍ତି, ମୋ ପୁଅ ହେଇ ଚାଲିଛି, ସେ ତାର ଏଇଠି ଦେଖିବୁ କେମିତି ଧୀରେ ଧୀରେ ଯିବ, କାହାକୁ ଗଳିବି ସେ ଭାବିକି ଚାଲିଛି। ସେଠୁ ସିଏ ତ ଖେଳନା ଖୋଜୁଛି, ଆଉ ଦୋକାନରେ କେଉଁଠି ଖେଳନା ଅଛି, ଖେଳନା ଦୋକାନ ଦେଖିଯିବ, ଯାଇକି ପହଞ୍ଚିବ। ଖେଳନା ସିଏ ତ ଖାଲି ଖେଳନା, ଆଉ ସେ ମତ ବନଉଛି, ଫେରାକୁ ବନଉଛି, କିନ୍ତୁ ଚାଲିଛି, ଚାଲିବ ବନ୍ଦ କରୁନି ସେ। ଯାଇ ଏବେ ପହଞ୍ଚିଯିବୁ। ଚାଲୁ ଏବେ ତଳକୁ, ଆମ ଗାଡ଼ି ଅଛି ପାର୍କିଂରେ। ଚାଲୁ ଚାଲୁ ଏବେ ଆମେ ତଳକୁ ଦେଖିବା କେଉଁଠି ରହୁଛି। ଏଇଟା ଗୋଟେ ଖେଳନା ଦୋକାନ ଅନେଇଲା, ଏଇଟା କିଛି ଖାଇବନି, ମନା କରୁଛି କିଛି ଖାଇବନି, ମୋର ଓନ୍ଲି ଖେଳନା ଦେବେ। ଚାଲ ଖେଳନା ଦୋକାନ ବହୁତ ପଡ଼ିଛି, ବହୁତ ସୁନ୍ଦର ବି ଲାଗୁଛି, ପାର ଉପରେ ମାନେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଏଇଠି ଆସିଲା ଖେଳନା ଦୋକାନ ଦେଖିକି ଯାଉଛି, ତ ଖାଇବା କଥା କହିଲା ଖାଉନି, ଖାଲି କହୁଛି ଖେଳନା ମୋତେ ଦିଅ। ଚାଲ ଏବେ ଆଗକୁ ଆଗକୁ ଚାଲୁ, ଦେଖିବା ଖେଳନା କେଉଁଠି ନେଉଛି ମୋ ପୁଅ। ଏଇ ଦେଖିଲା ଟିକେ ରହିଗଲା, କ'ଣ କରିବା, ଏଠି ଖେଳନା ନେବ ବୋଲି କହୁଛି। ମୁଁ ହେଲିକପ୍ଟର ଆଣିଥିଲି 6 ମାସ 8 ମାସ ତଳେ ଆଣିଥିଲି, ହେଲିକପ୍ଟର ଆଣିକି 600 ଟଙ୍କା ନେଇଥିଲା, ତାକୁ ଆଣିକି ରଖିଛୁ, ଭାଙ୍ଗି ଯାଇଛି, କିନ୍ତୁ ଅଛି ଏବେ ଜରିରେ ବସିକି ଅଛି, କିନ୍ତୁ ଫେର ବୁଝି ଖେଳନା। ତାକୁ ମନା କଲି, ଏ ଖେଳନା ଦରକାର ନାହିଁ, ଆମେ ଆଗକୁ ଅଲଗା ଖେଳନା ନେବା। ସେଠୁ ତା ମନ ବି ଛାଡ଼ୁନି, ସେଠୁ ତା ଗୋଡ଼ ହଲୁନି ଟୋଟାଲ୍, ସେଇଠୁ ବି ନେବ। ଏ ଗାଡ଼ିଟା ଦେଖିଲୁ।